ପକେଇଥିଲେ ଆଜଲା ଶିମ୍ବ ଗୁଡ଼ା ନା କ'ଣ ପୁଦା ଏଠି ମାଛ ଛାଡ଼ିଛନ୍ତି ନା କ'ଣ? ଏଇଟା ଫୁଲ ନୂଆ ପୋଖରୀ ତାପରେ ଭିତରେ ହେଇଛି ଦୁଇଟା ଆମର ଟୋଟାଲ 7ଟା ପୋଖରୀ ହେଇଛି। ଜିଆ ମିଳିବ କି? ଜିଆ ଦେଖେ ସେପଟେ ବିଲ୍ଡିଂ ଥିବ ତ ମୁଁ କହୁଛି ଆମର ଅଲରେଡ଼ି ଏଇଟା କମ୍ପ୍ଲିଟ୍ ହେଇଛି ଏଇଟା ପୁରା କମ୍ପ୍ଲିଟ୍ ହେଲା ଖାଲି କଢ଼ିବା ପାଇଁ କଢ଼ା ହେଇନି କଢ଼ାଯିବ। ଟମାଟୋ ଚାଷ କରିବା ପାଇଁ ଛଡ଼ା ହେଉଛି ନା ଭାଇ ଏଠି ଆସି କେମିତି ଲାଗିଲା ଟିକେ କୁହନ୍ତୁ? ମାଛ ଛଡ଼ା ହେଇଛି କ'ଣ ବାଇଗଣରେ ମାନେ ବାଇଗଣ ପ୍ୟାକେଟ ଚରିରେ ଲାଗିଛି ବାଇଗଣ ଗଛ। ଚାଲିଛି ନା ୟୁଟ୍ୟୁବରେ ଛଡ଼ା ହବ।